ପୁଣି ଫେରିଲା ଅଜଣା ଜୀବ ଆତଙ୍କ, ପୁଣି ମଲେ ମେଣ୍ଢା। ଅବଶ୍ୟ ଘଟଣା ନିଆଳି କିମ୍ବା ଭଞ୍ଜନଗର ନୁହେଁ, ଏଥର ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରଠାରେ। ଏଠାକାର ବାଗବରା ପଞ୍ଚାୟତର କୁମରସିଂହା ଗାଁରେ ସୋମବାର ରାତିରେ ଘଟିଛି ଏହି ଆତଙ୍କର ଘଟଣା। କପିଳ ମହାକୁରଙ୍କ ଗୁହାଳରେ ମରିପଡ଼ିଛନ୍ତି ମେଣ୍ଢା ସବୁ। ଛୋଟ ବଡ଼ ମିଶି 26ରୁ ଅଧିକ ମେଣ୍ଢା ମରିଥିବା ବେଳେ ଆଉ କିଛି ମୃତ୍ୟୁର ଅପେକ୍ଷାରେ। ମୋଟ 52ଟିରୁ ଅଧା ମେଣ୍ଢା ମରିସାରିଛନ୍ତି, ଆହୁରି କିଛି ମରିବା ଥୟ। କାହାର ବେକ ଖଣ୍ଡିଆ ତ ଆଉ କାହାର ପେଟ କି ପିଠିରେ କାମୁଡ଼ା ଆଘାତ ରହିଛି। ଗାଁ ପାଖରେ ଜଙ୍ଗଲ, ତେଣୁ ସେଠାରୁ କୌଣସି ଅଜଣା ଜନ୍ତୁ ଆସି ରାତିରେ ଏଭଳି କାଣ୍ଡ ଘଟାଇଛି ବୋଲି ଗାଁ ଲୋକେ କହୁଛନ୍ତି। ତେବେ ଏତେ ସଂଖ୍ୟାରେ ମେଣ୍ଢା ମରିବା ଘଟଣା ସମସ୍ତଙ୍କୁ ଛାନିଆ କରିଦେଇଛି। କିଛି ବର୍ଷ ତଳେ ନିଆଳିରେ ଏଭଳି ମେଣ୍ଢା ମୃତ୍ୟୁ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଅନେକ ତନାଘନା ପରେ ମଧ୍ୟ ମିଳିନଥିଲା ଅଜଣା ଜନ୍ତୁ। ଏବେ ଏଠାରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଗାଁ ଭୟଭୀତ, କାରଣ ଏହି ମେଣ୍ଢା ଚାଷ କରି ଚଳୁଥିବା ଲୋକଙ୍କର ବେଉସା ବୁଡ଼ିଯିବ, ଦାନା ପାଣି ହଜିଯିବ। ତେଣୁ ଗରିବ ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଅଜଣା ଜନ୍ତୁକୁ ଧରିବା ପାଇଁ ଦାବି ହୋଇଛି। ଆମେ ଗରିବ ଲୋକ, ଏଥିରୁ ମେଢ଼ିରୁ ଆମେ ଚଲୁଥିଲୁ, କିଛି ସହଯୋଗ ନାଇଁ କଲେ ଆମେ କେମିତି ଚଲିପାରୁ? କାଣା ଚାବିଛେ ଆଜ୍ଞା ଆମେ ନାଇଁ ଜାଣି। ହଁ ଆଜ୍ଞା, ମୁଇଁ ଗୋଟେ ଗରିବ ଲୋକ, ମେଢ଼ି 52 ପଟ ରଖିଦେଲି, ସେଥିରୁ ଏଇ ଚଲୁଥିଲି ବୋଇଲେ ସେଥିରୁ 25 ପଟ ଆଘାତ ହେଇକିରି ରହିଛନ୍, ବାକିଟା ମରିଯାଇଛନ୍, ଆଉ ବାକିଟା ଆଘାତ ହେଇକିରି ଅଛନ୍। ସେଟା ଗୋଟେ ନାଇଁ ବିଚାର ହନ୍ତା କଲେ ମୁଁ କେମିତିକିରି ପୋଷଣ ହେଇକିରି ଚଲିବି। ସୁବର୍ଣ୍ଣପୁର କୁମରସିଂହା ଗାଁରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।